ये ମୁଁ ଜିତିଗଲି। ଓଃ ନୋ ପୁଣି ଥରେ ହାରିଗଲେ। ମୁନି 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 ମୁଁ ଠିକ୍ ଜାଣିଛି ଏ ପିଲା ନିଶ୍ଚିନ୍ତ କେଉଁଠି ବସିକି ଗୋଟେ ଫୋନ୍ କେଞ୍ଚୁଥିବ। ମୁଁ ଏଇନା ଦେବିନି ଫୋନ୍, ତମେ ଯାଅ ଏଠୁ, ମୋତେ ହଇରାଣ କରନା। ନାଇଁ ଏ ପିଲାକୁ ଏଇନା ଯଦି ଫୋନ୍ ମାଗିବି ନା ତାହେଲେ ଏଇନା ଜୋରସେ କାନ୍ଦିବ ଆଉ ମୋତେ ରଖେଇ ଉଠେଇ ଦେବନି। ତା ପାଇଁ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ମୁନି ମୋ ଆଖି। ମାମା ତମ ଆଖି ଏମିତି କ'ଣ ଦେଖାଯାଉଛି? ନାଇଲୋ ଝିଅ, ଫୋନ୍ ଦେଖି ଦେଖି ନା ଆଖିରୁ ବ୍ଲଡ଼ ବାହାରୁଛି ଆଉ ଆଖି ମୋର ପୁରା ଖରାପ ହେଇଯାଇଛି। ମୁଁ ଏବେ ଯାଉଛି ମେଡ଼ିକାଲ, ଡକ୍ଟର ମୋତେ ଏଡ଼େ ଏଡ଼େ ଇଞ୍ଜେକ୍ସନ୍ ଦେବେ, ତାପରେ ଯାଇ ମୋ ଆଖି ଭଲ ହେବ। ହେଲା ତୁ ଏଇଠି ବସି ଫୋନ୍ ଦେଖୁଥା, କୁଆଡ଼େ ବି ଜମା ଯିବୁନି। खत्म। ସେ ଡକ୍ଟର ଆଖିରେ ବଡ଼ ବଡ଼ बाय ଇଞ୍ଜେକ୍ସନ୍ बाय ପଡ଼ିବେ। टाटा गुड बाय गया। ନାଇଁ ମାମା ଫୋନ୍ ନେଇଯାଅ, ମୋର ଦେଖିବାର ନାହିଁ ଫୋନ୍। କ'ଣ ହେଲା ତୋର? ଫୋନ୍ ଦେଖିବା ପାଇଁ ମନା କରୁଛୁ ଯେ? ତାଙ୍କୁ ବାଡ଼େଇ ଧମକାଇ ଫୋନ୍ ଛଡ଼ାନ୍ତୁ ନାହିଁ, ନିଜର ବୁଦ୍ଧି ଆଉ କଥା ପଡ଼ାରେ ଫୋନ୍ ରଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି।